¿Qué es eso? ¿Qué es eso? ଆଉ ଚିନ୍ତିଲି ଏଇଆ ସେଠି ଆମ ଚିହ୍ନା ହେଇଥିଲା ତୋରି ଆଉ କଣ କରୁଛୁ ଯେଠି ନା ପଇଟା ଫୋପାଟ ଦେଲାନି ଦେଖାହଉନି ସେଇ ଗୁଡ଼ିକ ଦେଖାହଉଛନ୍ତି ଖେଳୁଛୁ ମନ ଇଚ୍ଛା ତୁ ପହଁରା ଜାଣିଛୁ ପହଁରି ଜାଣିଛୁ ମତେ ଜାଣିନି ମୁଁ ଶିଖିନି ପହଁରା ଆସିନି ତ ମୁଁ ସେଇ ଯୋଉ ପାଣିକି ଯାଉନି ବା ଭୟ ଲାଗିବନି ପହଁରିବା ଯଦି ଶିଖିବ ଦେଖ ଆଗ ଟ୍ୟୁବ୍ ନେଇଆସିବ ଆଗ ଅଳ୍ପ ପାଣିରେ ଯଦି ତମ ଅଣ୍ଟା ବିଛାଙ୍କେ ପାଣି ହବ ତମେ ଟିକେ ଟିକେ ଫୁଟିକି ଗୋଡ଼ ପାଲିଟ ଏମିତି ଏମିତି ପାଲିକି ପହଁରିବ ହେଇଯିବ ତାପରେ ଦେଖିବା ଆଉ ଚାଲ ଚାଲ କୁଆଡ଼େ ଏଇ ଖୁଣ୍ଟ ବର୍ତ୍ତମାନ ଓମ୍ ଯାଇକି ଆଗରେ ବସି ପଡ଼ିଲାଣି ଆଗୁଆ ଜାଗା କଭର କରିସାରିଲାଣି ତ ଆଗୁଆ କଭର କରିଦେଲୁ ଆଉ ନା ଆଗୁଆ ଆଗ ତରିକା ଆଉ ହସ ଗୋପାଲ ପୁରା ଦେଖାଉଛି ନା ଖତରନାକ ଭଲ ଦେଖାଗଲା ଦେଖେଇଲ ଉଠେଇଲ ଆସିଛି ଗୋଟେ ଫଟୋଟା ଉଠ ହଁ ବର୍ତ୍ତମାନ ଚଲାଅ ସାଇକେଲ ହଁ ହଁ ଆସେ ଆସେ ବର୍ତ୍ତମାନ ଓମ ସାଇକେଲ ଚଲାଉଛି ଧୀର ଆସେ ଆସେ ଆସେ